ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେହି ଖବରକୁ। ଲୋକାର୍ପିତ ହୋଇଛି ବଲାଙ୍ଗୀରର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଉଦ୍ଘାଟନ କରିସାରିଛନ୍ତି, ଲୋକାର୍ପିତ କରିସାରିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର। ଭୀମ ଭୋଇ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଛି ଏବଂ ଆଜି ନବାଗତ ଛାତ୍ରମାନେ ଆଜି ଅଧ୍ୟୟନ ଆଜିଠୁ ଆରମ୍ଭ କରିବେ। ମୁଁ ଅନୁରୋଧ କରିବି ବଲାଙ୍ଗୀର ଭୀମ ଭୋଇ ସରକାରୀ ଭେଷଜ ମହାବିଦ୍ୟାଳୟର ଟିମ୍ ବଲାଙ୍ଗୀରବାସୀଙ୍କର ଦୀର୍ଘଦିନର ଆଶା ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବଲାଙ୍ଗୀର ଭୀମ ଭୋଇ ସରକାରୀ ମେଡିକାଲ କଲେଜ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର 5 ଜଣ ବିଧାୟକ ଯୋଗ ଦେଇଛନ୍ତି। ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ସିଂ ଦେଓ, ଅନଙ୍ଗ ଉଦୟ ସିଂ ଦେଓ, କନକ ବର୍ଦ୍ଧନ ସିଂ ଦେଓ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଲୋକାର୍ପିତ ହେବ ଭୀମ ଭୋଇ ସରକାରୀ ମେଡିକାଲ କଲେଜ, ସେହି ପ୍ରତୀକ୍ଷାର ଅନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ସମସ୍ତଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏ ମେଡିକାଲ କଲେଜରେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି। 28 ଏକର ଜମିରେ ଏ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ପାଖାପାଖି 200 କୋଟି ଟଙ୍କାର ନିର୍ମାଣ ହୋଇଛି ଏ ମେଡିକାଲ କଲେଜ। ଛାତ୍ରଛାତ୍ରୀଙ୍କ ପାଠପଢ଼ାଠୁ ଆରମ୍ଭ କରି ଲାବ୍ରୋଟୋରୀ ପର୍ଯ୍ୟନ୍ତ ହଷ୍ଟେଲ ସୁବିଧା ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବଲାଙ୍ଗୀର ଭୀମ ଭୋଇ ସରକାରୀ ମେଡିକାଲ କଲେଜ ଅଡିଟୋରିୟମ ଭିତରୁ। ବଲାଙ୍ଗୀର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ମଧ୍ୟ ରୋଗୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବିଭିନ୍ନ ଆଡ଼ୁ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିପାରିବେ। ପ୍ରଥମ ବ୍ୟାଚ୍ରେ ଯେଉଁଭଳି ଭାବରେ ଦିନ ତମାମ ଆମେ ଏହି ଖବର ଦେଖାଉଛୁ, ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ମଧ୍ୟ ଖବର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅଛନ୍ତି। ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛନ୍ତି, କାରଣ ସମସ୍ତଙ୍କର ସ୍ୱପ୍ନ ଥିଲା ଯେ ନିଜ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ହେଉ, ସ୍ୱାସ୍ଥ୍ୟସେବା ପାଇଁ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେଇଥିପାଇଁ ସମସ୍ତଙ୍କ ଆଶା ପୂରଣ ହୋଇଛି ଏବଂ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସାଂସଦ କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ 5 ଜଣ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଛନ୍ତି 100 ଜଣ ଛାତ୍ରଛାତ୍ରୀ। To our Union Health Minister, J.P. Nadda ji, I will just give you a brief idea about the infrastructure that we have in our medical college. So far we have so many faculties have been recruited, and I'll be giving a list of it, but first let me tell you about the college building. The college campus is constructed over an area of 27 acres, and the construction cost was 187 crore, and the college building itself is a 7-story building. It contains the administrative block also. The non-clinical and paraclinical department, 8 departments, anatomy, physiology, biochemistry, community medicine, pharmacology, FMT. And apart from it, it also has a beautiful auditorium that was sitting inside, and 4 lecture theater with audio visual aid. In addition to it, we have also gymnasium for the students and cafeteria. About the facilities that are available in this medical college, we have a central air conditioning, lift, self-sustained STP, DG power backup, firefighting system, and RO plant. About the hostels, there is one boys hostel which can accommodate 300 students and one girls hostel which can accommodate 150 students. Also, we have got one intern hostel which can
accommodate around 100 students, and we have also got a resident doctor hospital which can accommodate 100 doctors. Apart from it, we have got staff quarters, 25 4-hour, 25 3-hour, and 2-hour around 36. Also, we have got 24-hour backup electricity for all these quarters. ସମସ୍ତଙ୍କର ଅପେକ୍ଷା ଥିଲା ନିଜ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଲୋକାର୍ପିତ ହେଉ ଏବଂ ସେ ଆଶା ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡ଼ିକାଲ କଲେଜ ଲୋକାର୍ପିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ବଲାଙ୍ଗୀର ଜିଲ୍ଲାର 5 ଜଣ ବିଧାୟକ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ, ସାଂସଦ କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ଏବଂ ବହୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଯଦି ଆମେ ମେଡ଼ିକାଲ କଲେଜ ସମ୍ପର୍କରେ ଚର୍ଚ୍ଚା କରିବା, ତେବେ ଦୀର୍ଘଦିନ ଧରି ଯେଉଁ ଆଶା ଥିଲା ଯେ ନିଜ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ସେହି ମେଡ଼ିକାଲ କଲେଜ ପୂରଣ ହୋଇଛି। ତେବେ 28 ଏକର ଜମିରେ 187 କୋଟି, ପାଖାପାଖି 200 କୋଟି ଟଙ୍କା ବ୍ୟୟରେ ଏହି ମେଡ଼ିକାଲ କଲେଜ ନିର୍ମାଣ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ, ସବୁ ସୁବିଧା ସୁଯୋଗ ସହିତ ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ବଲାଙ୍ଗୀର ସମେତ ଆଖପାଖ ଜିଲ୍ଲାର ରୋଗୀମାନେ ଏଠି ଉପକୃତ ହୋଇପାରିବେ। ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ପ୍ରଥମ ବ୍ୟାଚ୍ ପାଠପଢ଼ା ଆଜିଠୁ ଆରମ୍ଭ ହେବ। 100 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ କରିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଛାତ୍ରଛାତ୍ରୀ ଏଠି ଆଡ଼ମିସନ୍ କରିଛନ୍ତି। କିଭଳି ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତା ସହିତ ପିଲାମାନେ ପାଠ ପଢ଼ିପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯୁଗୋପଯୋଗୀ ଜ୍ଞାନକୌଶଳ ସହିତ ଏହି ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାମିଲ ହୋଇଛନ୍ତି। 150 ଶଯ୍ୟା ବିଶିଷ୍ଟ ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ, ତା ସହିତ ଷ୍ଟାଫ୍ମାନେ ରହିବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବଲାଙ୍ଗୀର ଭୀମଭୋଇ ସରକାରୀ ମେଡ଼ିକାଲ କଲେଜର ଅଡିଟୋରିୟମରୁ। ଓଡ଼ିଶାର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୋର ସାଂ ପ୍ରତାପ ଜେନାଜୀ, ଡକ୍ଟର ମେହର, ଡି ଅଫ୍ ଦ ଭୀମଭୋଇ ମେଡ଼ିକାଲ କଲେଜ, କଲେକ୍ଟର ବଲାଙ୍ଗୀର, ଆମ ସମ୍ମୁଖରେ ଅଛନ୍ତି ପାଟନାଗର ବିଧାୟକ ଶ୍ରୀ କେବି ସିଂହଦେଓ ଜୀ, ଲୋହି ସିଂହା ବିଧାୟକ ଶ୍ରୀ ଯୋଗେନ୍ଦ୍ର ବେହେରା ଜୀ, କଥାବାର୍ତ୍ତି ବିଧାୟକ ଶ୍ରୀ ଆୟୁ ମହାନ୍ତି, ଆଉ ପୂର୍ବତନ ବଲାଙ୍ଗୀର ବିଧାୟକ ତଥା ମନ୍ତ୍ରୀ ଓ ରାଜ୍ୟସଭା ସଦସ୍ୟ ଶ୍ରୀ କେବି ସିଂହଦେଓ ଜୀ ଆସିଥିବା। ଆଚ୍ଛା, ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଜିଲ୍ଲା ଡେଙ୍ଗାବରେଇ ଜଙ୍ଗଲରେ ଦନ୍ତାହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ଲାଗି ଦନ୍ତାହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଛନ୍ତି। ଏମିତି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବାରମ୍ବାର ଏଭଳି ଘଟଣା ଘଟୁଛି, ତେ ବର୍ତ୍ତମାନ ଯେଉଁ ଡେଙ୍ଗ ବୋରେଇ ଜଙ୍ଗଲରେ ଦନ୍ତାହାତୀର ମୃତ୍ୟୁ ହୋଇଛି, କେମିତି ମୃତ୍ୟୁ ହୋଇଛି ଏବଂ କ'ଣ କହୁଛି ବନ ବିଭାଗ? ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, କଥା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଯେଉଁ ଗାଁ ରହିଛି ମହାଲୁଣ୍ଡା ଗାଁ, ସେ ଗାଁ ନିକଟରେ ଅଛି ଏକ ଜଙ୍ଗଲ ଯାହାକି ଡେଙ୍ଗ ବୋରେଇ ଜଙ୍ଗଲ। ସେଠି ଆଜି ସକାଳୁ ଏକ ଦନ୍ତାହାତୀର ମୃତଦେହକୁ ଠାବ କରାଯାଇଛି ଏବଂ ସେଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଗାଁର ଲୋକମାନଙ୍କର ଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବାର କଥା ଥିଲା କି ଯେଉଁ ବିଦ୍ୟୁତ ଆଘାତରେ ଯେଉଁ ଦନ୍ତାହାତୀର ମୃତ୍ୟୁ ହେଉଛି ତାହା କରେଣ୍ଟ ଲାଗି ମୃତ୍ୟୁ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲକ୍ଷ୍ମୀନାରାୟଣ କି ବାରହା ଶିକାର ପାଇଁ ବିଛା ଯାଇଥିବା ଇଲେକ୍ଟ୍ରିକ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥାଇ ପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ହାତୀର ମୃତ୍ୟୁ ହେବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେଠି ଅଧିକ ଛାନଭିନ୍ ଗଲା ପରେ ହିଁ ପ୍ରକୃତ ସଦାସିଧା ସାମ୍ନାକୁ ଆସିବ କି ପ୍ରକୃତରେ କେଉଁ କାରଣ ପାଇଁ କେଉଁ ପରିସ୍ଥିତିରେ ହାତୀକୁ ପ୍ରକୃତରେ ତାର ମୃତ୍ୟୁ ହୋଇଛି ତାହା ଜଣାପଡ଼ିବ। ଲକ୍ଷ୍ମୀନାରାୟଣ ଆଶିଷ, ବାରମ୍ବାର ଏପରି ଘଟଣା ଘଟୁଛି, ଏକ ମୂଲ୍ୟବାନ ଜୀବ ହାତୀର ମୃତ୍ୟୁ ହେଉଛି, ତେ ବନ ବିଭାଗ ଆଗକୁ ଯେଭଳି ଏମିତି ଘଟଣା ନ ଘଟିବ ସେଥିପାଇଁ କିଛି ପଦକ୍ଷେପ ନିଆଯିବ, କିଛି ସୂଚନା ମିଳୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖୁଥିଲେ କି ଢେଙ୍କାନାଳ ଜିଲ୍ଲାରେ ଏଭଳି କିଛି ନା କିଛି ଘଟଣା ଘଟୁଥିଲା। କିଛି ସ୍ଥାନରେ ଦେଖନ୍ତୁ କେଉଁଠି ହାତୀ ମୂଳାଣି ତ କେଉଁଠି ହାତୀ ମଣିଷ ମଧ୍ୟରେ ମୁହାଁମୁହିଁ ମଧ୍ୟ ହେଉଥିଲା ଏବଂ ସେଥିରେ ଧନ ଜୀବନ ମଧ୍ୟ ହାନି ଘଟୁଥିଲା। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଯୋଉ ବନ ଅଧିକାରୀ ଯିଏ ରହିଛନ୍ତି ସେମାନେ ସେ ପ୍ରତିଶ୍ରୁତିବଦ୍ଧ ବି ଅଛନ୍ତି କି ଆଗକୁ ଯେଭଳି ଢେଙ୍କାନାଳ ଜିଲ୍ଲାରେ ଏଭଳି କୌଣସି ହାତୀ ମୃତ୍ୟୁକୁ ନେଇକି ଯେଭଳି ଏଭଳି କିଛି କାଣ୍ଡ ନ ଘଟେ ସେଥିପାଇଁ ସେମାନେ ସତର୍କ ମଧ୍ୟ ଅଛନ୍ତି। ଧନ୍ୟବାଦ ଆଶିଷ, ଅଧିକ ସୂଚନା ପାଇଁ ଏଥିଲେ ପ୍ରତିନିଧି ଆଶିଷ ଶତପଥୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଡେଙ୍ଗବୋରେଇ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଯାହା ଖବର ମିଳୁଛି, କିନ୍ତୁ ବନ ବିଭାଗ ପହଞ୍ଚିଲା ପରେ ତଦନ୍ତ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଇନ୍ଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀ ଅଫ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଏବଂ ଅନ୍ତର୍ଜାତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ପୂର୍ବ ଭାରତର ବିକାଶରେ ଓଡ଼ିଶା ପୃଷ୍ଠଭୂମି ହେବାକୁ ଯାଉଛି। ଏହି ଅବସରରେ ଓଡ଼ିଶାରେ କମ୍ପାନୀ ସେକ୍ରେଟାରୀର ଅନ୍ତର୍ଜାତୀୟ ସମ୍ମିଳନୀ ହେବା ଏକ ସୁଚିନ୍ତିତ ପଦକ୍ଷେପ। ଏହା ଓଡ଼ିଶାର ନୂଆ ପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ମିଳନୀରେ ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଏବଂ ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ ଭଳି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପୂର୍ବ ଭାରତକୁ ପଶ୍ଚିମ ଆଉ ଦକ୍ଷିଣ ଭାରତ ସହ ଆଗକୁ ନେବା ପାଇଁ। ପୂର୍ବ ଭାରତର ବିକାଶରେ ଓଡ଼ିଶା ତା'ର ପେଣ୍ଠସ୍ଥଳୀ ହେବା ପାଇଁ ଯାଉଛି। ସେଇଭଳିଆ ପୃଷ୍ଠଭୂମିରେ କମ୍ପାନୀ ସେକ୍ରେଟାରୀ ଭଳିଆ ପ୍ରଫେସନର ଏକ ଆନ୍ତର୍ଜାତିକ ସମ୍ମିଳନୀ ଓଡ଼ିଶାରେ ହେବା, ଇଏ ଗୋଟିଏ ସାଧୁ ପଦକ୍ଷେପ। ଏହାଦ୍ୱାରା ଓଡ଼ିଶାର ଏକ୍ସପୋଜର ବଢ଼ିବ, ଓଡ଼ିଶାର ନୂଆ ପିଢ଼ିକୁ ପ୍ରେରଣା ମିଳିବ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ମହା ଅଧିବେଶନ। ଆଜି ଅଧିବେଶନର ଶେଷ ଦିନରେ ମହିଳା ମୋର୍ଚ୍ଚାର ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏଥିସହିତ ତୃଣମୂଳ ସ୍ତରରୁ ଦଳକୁ କେମିତି ଅଧିକ ମଜବୁତ କରାଯିବ ଏବଂ ସମସ୍ତ କର୍ମୀ ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ରହିପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଦୁଇ ଦିନ ଧରି ଚାଲିଥିବା ଏହି ଅଧିବେଶନରେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟ ରାହତକର ଯୋଗ ଦେଇଥିଲେ। ପୁରୀ ବାଇପାସ୍ ରୋଡ୍ ପଲ୍ଲବୀ ମଣ୍ଡପରେ ଅଛନ୍ତି ମନୋଜ ଜେନା, କ୍ଷମା କରିବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ସ୍ୱୟଂଶାସନ ଦିବସ, ଏନେଇ ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ରାଜଧାନୀରେ ବର୍ଷା ଏବଂ ବର୍ଷା ଦ୍ୱାରା ହେଉଥିବା ଜଳମଗ୍ନ ସମସ୍ୟାକୁ ଆଖିଆଗରେ ରଖି ନିରମ୍ଭ ଭାବେ ଏହି ଦିବସ ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। ଚଳିତ ବର୍ଷ କୌଣସି ପ୍ରକଳ୍ପ ଉଦ୍ଘାଟନ ବା ଶିଳାନ୍ୟାସ ନ କରି କେବଳ ଡ୍ରେନେଜ୍ ସମସ୍ୟା ଏବଂ ଡ୍ରେନେଜ୍ ଉପରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ରାଜଧାନୀରେ ଥିବା 110 ଡ୍ରେନ୍କୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 2 ମାସ ମଧ୍ୟରେ ରାଜଧାନୀକୁ ୱାଇଫାଇ କରାଯିବ। ଏହାସହିତ ଭୁବନେଶ୍ୱର ରୂପରେଖ ବଦଳିବ ବୋଲି ବିଏମ୍ସି ମେୟର ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। 2 ମାସ ମଧ୍ୟରେ 80 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା କାନ୍ଥରେ ୱାଲ୍ ପେଣ୍ଟିଂ କରାଯିବ। ଆହୁରି 100 ନୂଆ ବସ୍ ଗଡ଼ିବା ସହିତ ସହରରେ 10,000 LED ଲାଇଟ୍ ରଖାଯିବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀକୁ ଜଳବନ୍ଦୀ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ ଥିବା ମେୟର କହିଛନ୍ତି। ନାଇଁ, ନର୍ମାଲି ଭେଟି ହେଲା ୱାର୍ଡ ୱାଇଜ ଯେଉଁ ଲୋକମାନଙ୍କୁ, ଯାହା ଆମର ପଲିଟିକାଲ ଲୋକମାନେ ଇଲେକ୍ଟେଡ୍ ହେବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ। ଆମେ ମେନଲି ଫୋକସ୍ ଦେଉଛୁ ସଫେଇ ଉପରେ, କାରଣ ନୂଆ ସଫେଇକି ନେଇକି ମେକାନିକ ସୁଇପିଂ ମଧ୍ୟ ଆରମ୍ଭ କରାଯାଉଛୁ, ନୂଆ ଲାଇଟିଂ ସିଷ୍ଟମ ମଧ୍ୟ, ଆହୁରି 10,000 LED ମଧ୍ୟ ଭୁବନେଶ୍ୱରକୁ ଏବେ ଦିଆଯିବ। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୂଆ 10,000 ଗୋଟେ ଜାଗାରେ କେଉଁଠି ସୋଡ଼ିୟମ ପେପର ରହିବନି, ସବୁବେଳେ LED ହେବ। ଆଉ ବିଶେଷ କରି ଡ୍ରେନେଜ୍ ହେଉ, ଆଉ ରାସ୍ତା ହେଉ, ଆପଣ ସ୍ୱରେଜ ସିଷ୍ଟମ ହେଉ, ୱାଟର ସପ୍ଲାଏ ହେଉ ଏବଂ ଇଲେକ୍ଟ୍ରିଫିକେସନ, ଏଗୁଡ଼ାକର ଡେଭଲପ୍ କରାହେବ। ସେ ଯେଉଁ ଜଳବନ୍ଦୀ ଭଳିଆ ରହିଥିଲେ ବା ବହୁ ଜାଗାରେ ଅସୁବିଧା ସମ୍ମୁଖୀନ ହେଲେ ତାକୁ ଦୂର କରିବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବା ଉଚିତ। ଆମେ ବିଏମ୍ସିର ଜଣେ ନାଗରିକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବେ ଚାହିଁବି ଆମ ଲୋକମାନେ ଅନ୍ତପକ୍ଷେ ସେ କଷ୍ଟରୁ, ତାଙ୍କୁ ସେ କଷ୍ଟ ଲାଘବ ହେଉ। ଆମ ସ୍ମାର୍ଟ ସିଟି ଯେଉଁ ପରିକଳ୍ପନା କରାଯାଇଛି ନିଶ୍ଚିତ ଭାବେ ସିଏ ଆଉ ଗୋଟେ ମାଇଲଖୁଣ୍ଟ ହେବ। ବ୍ରେକ୍ର ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତଶାସନ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ କାମାକ୍ଷାନଗର ବଜାରରେ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ସେଠାରେ ସମସ୍ତ କାଉନସିଲର, କର୍ମଚାରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କର୍ମଚାରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। କଟକରେ ସ୍ୱାୟତ୍ତ ଶାସନ ଦିବସକୁ ତୀବ୍ର ବିରୋଧ। ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରିଛି କଂଗ୍ରେସ। ମହମ୍ମଦ ମକିମ୍ଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବେଲଭ୍ୟୁ ଛକରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟତ ବନ୍ଦ ରହିଥିଲା। ପରେ ସ୍ଥାନୀୟ ପୁଲିସ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ମହମ୍ମଦ ମକିମ୍ଙ୍କ ସମେତ 40 ଜଣ କର୍ମୀଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ସଦର ଥାନା ସିଙ୍ଗିପୁରଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଗତ 21 ତାରିଖରେ ସ୍ଥାନୀୟ ମହାକାଳେଶ୍ୱର ମନ୍ଦିରରୁ କେହି ଦୁର୍ବୃତ୍ତ ଗଣେଶ ଏବଂ ପାର୍ବତୀଙ୍କ ମୂର୍ତ୍ତି ଚୋରି କରି ନେଇଥିଲେ, ଯାହାକୁ ଏପର୍ଯ୍ୟନ୍ତ ପୁଲିସ୍ ଖୋଜି ପାଇପାରିନାହିଁ କିମ୍ବା ଚୋରକୁ ଧରିବାରେ ସଫଳ ମଧ୍ୟ ହୋଇନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ। ଖବର ପାଇ ସଦର ପୁଲିସ୍ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ସହିତ 15 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା। ଏସୀୟ କ୍ରୀଡ଼ାରେ 2-2 ରୌପ୍ୟ ପଦକ ଜିତି ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ। ଦୂତିଙ୍କ ଏହି ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୂତିଙ୍କ କଠିନ ସମୟରେ ଭାରତ ସରକାର ସହାୟତାର ହାତ ବଢ଼ାଇଥିଲେ। ଆଗକୁ ଅଲିମ୍ପିକ୍ରେ ପଦକ ଜିତିବା ନେଇ ଦୂତିଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୂତି ଚଳିତ ଏସୀୟ କ୍ରୀଡ଼ାରେ 2 ରୌପ୍ୟ ପଦକ ଜିତିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ପର୍ଯ୍ୟନ୍ତ ଦୂତି ଚାନ୍ଦ ନିଜେ ହିଁ କହିବେ ତାଙ୍କୁ ସେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସେ ଦ୍ୱନ୍ଦ୍ୱରୁ ବାହାର କରିକି ଏପର୍ଯ୍ୟନ୍ତ ତାଙ୍କୁ ଆଣିବାରେ ଅନେକଙ୍କର ସହଯୋଗ ଅଛି। ଭାରତ ସରକାରଙ୍କର ସହଯୋଗ କାରଣରୁ ଆଜି ଦୂତି ଏଇ ଜାଗାରେ ପହଞ୍ଚିଛି। କେବଳ ଆର୍ଥିକ ସହାୟତା କେବଳ ସହାୟତା ନୁହେଁ, ଦୂତି ଚାନ୍ଦ ଅଲମ୍ପିକରେ ଖେଳିବା ପାଇଁ ଯାହା ଆବଶ୍ୟକତା ତାକୁ କରାଯିବ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅଶାଳୀନ ବ୍ୟବହାର ଏବଂ ପାଣି ପାଉଚ୍ ମାଡ଼ ଘଟଣାରେ ଯେଉଁଭଳି ଭାବରେ ବେଗୁନିଆ ବ୍ଲକ ନିକଟ ପଡ଼ିଆରେ ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ଏକ ସମାବେଶ କରାଯାଇ ଏହାର ପ୍ରତିବାଦ କରାଯାଇଛି। ଦଳକୁ ଦୁର୍ବଳ ଏବଂ ବିଶୃଙ୍ଖଳା କରିବାକୁ କିଛି ନେତା ଚକ୍ରାନ୍ତ କରୁଥିବା ବେଗୁନିଆ ଯୁବ ବିଜେଡ଼ି ପକ୍ଷରୁ ଅଭିଯୋଗ ହୋଇଛି। ବିଧାୟକଙ୍କୁ କରାଯାଇଥିବା ଦୁର୍ବ୍ୟବହାର ପ୍ରତିବାଦରେ ଦଳର ସୁପ୍ରିମୋଙ୍କୁ ଫେରାଦ ହେବେ ବୋଲି ବେଗୁନିଆ ଯୁବ ବିଜେଡ଼ି ସଭାପତି ବିଭୂତି ଭୂଷଣ ମହାନ୍ତି କହିଛନ୍ତି। ଦଳ ସୁପ୍ରିମୋଙ୍କ ନିକଟରେ ଫେରାଦ ହେବେ ଏହି ନେତାମାନେ। ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମେ ଏକ ଦୃଢ଼ ସାଂଗଠନିକ ଭିତ୍ତିଭୂମିରେ ଥିଲାବେଳେ ଏବଂ ବିକାଶକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚ କଲାବେଳେ ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲା, ଆଜି ସେ ଯେଉଁ ବିରୋଧ କରୁଛନ୍ତି ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଉକ୍ତ ଘଟଣାକୁ ଆମେ ନବୀନ ବାବୁ ଯେହେତୁ ଦଳର ସୁପ୍ରିମୋ ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛୁ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ଡିଜିଟାଲ ଡିସ୍ପେନ୍ସାରୀ। ଅଖ୍ୟାତ ଅଞ୍ଚଳର ଲୋକେ ବି ଜଟିଳ ରୋଗର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ରାଜ୍ୟ ବାହାରର ଖ୍ୟାତନାମା ତଥା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ପାଇବା ସହିତ ମାଗଣାରେ ପାଉଛନ୍ତି ଔଷଧ। ଡାକ୍ତରଙ୍କ ଅନୁପସ୍ଥିତିରେ ମଧ୍ୟ ଡିଜିଟାଲ ଡିସ୍ପେନ୍ସାରୀ ରୋଗୀଙ୍କୁ ଯୋଗାଇ ଦେଉଛି ସମୟ ଉପଯୋଗୀ ତଥା ଉପଯୁକ୍ତ ସେବା। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ଗାଁରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଏହି ଡିଜିଟାଲ ଡିସ୍ପେନ୍ସାରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ ମାତ୍ର ଏଏନ୍ଏମ୍ ଓ ଜଣେ ଫାର୍ମାସିଷ୍ଟକୁ ନେଇ ଚାଲିଛି ଏହି ଡିସ୍ପେନ୍ସାରୀ। ହେଲେ ରୋଗୀ ଏଠାରେ କୋଲକାତା ଓ ଜୟପୁରର ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥାନ୍ତି, ସେମାନଙ୍କର ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ବୁଝିଥାନ୍ତି, କାରଣ ଏହା ହେଉଛି ଡିଜିଟାଲ ଡିସ୍ପେନ୍ସାରୀ। ଡାକ୍ତର ନଥାଇ ବି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଏଠାରେ କରାଯାଏ ରୋଗୀଙ୍କର ପରୀକ୍ଷା ନିରୀକ୍ଷା। ସେହି ଅନୁଯାୟୀ ରୋଗୀଙ୍କୁ ଏଠାରେ ମାଗଣାରେ ମିଳିଥାଏ ଔଷଧ। ଆମେ ହେଲା ଜ୍ୱର, କାଶ, ଥଣ୍ଡି, ଟାଇଫଏଡ୍, ଏମିତି ଯାହାର ପେଟ ବଥା ଏମିତି ରୋଗ ଆସୁଛନ୍ତି, ତାଙ୍କୁ ଦେଖୁଛୁ। ଦେଖି ସାରିଲା ପରେ ଡକ୍ଟର ଯେଉଁ କହୁଛନ୍ତି କ'ଣ ଟେଷ୍ଟ ହେବ, ଆମର ଟେଷ୍ଟ କିଟ୍ ବି ସବୁ ଆଭେଲେବୁଲ୍ ଅଛି, ମ୍ୟାଲେରିଆ, ଟାଇଫଏଡ୍, ଡେଙ୍ଗୁ ଏସବୁ ଆଭେଲେବୁଲ୍ ଅଛି, ସେ ଯେଉଁ ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ପୁଣି ରିପୋର୍ଟ ଜଣାଉଛୁ। ଡକ୍ଟର ବାହାରେ ରହୁଛନ୍ତି, ଭଲ ପ୍ରେସ୍କ୍ରିପ୍ସନ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଭଲ ହେଉଛି ମେଡ଼ିସିନ ନେଇକି ଖୁସିରେ ଆସୁଛନ୍ତି ସାର୍। ଗୋଟେ ମାସ ସାର୍ ଆମର 500-600 ପେସେଣ୍ଟ ହେଉଛନ୍ତି।
ଖଣି ଖାଦାନ ଭରା ତଥା ଦୁର୍ଗମ ବଡ଼ କାଳିମାଟି ପଞ୍ଚାୟତରେ ପୂର୍ବରୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ 50 କିଲୋମିଟର ଦୂର ଯିବାକୁ ପଡୁଥିଲା। ହେଲେ ଗତ ବର୍ଷ ହେଲା ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଖପାଖର 4ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। ଯେତେବେଳେ ଲାଇନ୍ ରହୁନାହିଁ ସେତେବେଳେ ଆଉ ଡିଜିଟାଲ ଚାଲୁନାହିଁ ବୋଲି ଟିକେ ପ୍ରୋବ୍ଲେମରେ ଦେଇପାରିତେ ନାହିଁ ମେଡ଼ିସିନ। ତାପରେ ଆସିଲେ ଲାଇନ୍ ରହିଲେ ଆମକୁ ମେଡ଼ିସିନ ଦେଉଛନ୍ତି, ଆଉ ମେଡ଼ିସିନ ଖାଇକରି ଆମ ଛୁଆ ପିଲା ମା ଭଉଣୀ ଭାଇ ଭଉଣୀ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଜ୍ଞା ଆମେ ତ ଉପକୃତ ହେଉଛନ୍, ମ୍ୟାଡ଼ମ୍ ମାନଙ୍କୁ ଦିଦି ମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛନ୍ତି। ଆମର ସବୁ ଉପକୃତ, ଆମର ଠିକ୍ ଅଛି, ମେଡ଼ିକାଲରେ ଆମର ସବୁ ଠିକ୍ ଅଛି। ଏହାର ସଫଳତା ଯୋଗୁଁ ଜିଲ୍ଲାରେ ଆଗାମୀ ଦିନରେ ଆଉ 6ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବର୍ତ୍ତମାନ ଆମର କେଉଁଝର ଜିଲ୍ଲାରେ ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ହେଲା ଗୁଆଳି ଆଉ ଗୋଟେ ହେଲା କାଳିମାଟି। ନେକ୍ସଟ ଫେଜ୍ରେ ଏଇ ଗୁଆଳି ଆଉ କାଳିମାଟି ଯେହେତୁ ଆମର ପାଖାପାଖି ବର୍ଷ ହେଲା କାମ କଲାଣି, ଏହାର ସକ୍ସେସଫୁଲ୍ ବି ବର୍ତ୍ତମାନ ସେ ଚାଲିଛି। ପର୍ ଡେ 40ରୁ 60 ପେସେଣ୍ଟ ସେଠିକି ଆସୁଛନ୍ତି, ଆଉ ୟାକୁ ଆଖି ଆଗରେ ରଖି ଆମେ ନେକ୍ସଟ ପୁଣି 6ଟା ଡିସ୍ପେନ୍ସରୀ ଖୋଲିବାକୁ ଯାଉଛୁ। ଡିଜିଟାଲ ଡିସ୍ପେନ୍ସରୀ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।